ତୋର ସେକ୍ରେଟାରୀ କିଏ ହବ ହଉ ତୁ ନହେଲା ହେଇଯା। ଆଲୋ ଅପା ତାକୁ ପବନ କେତେ ଉଡେଇ ନେଇ ପାରି ସେ ଜାଣିପାରିବେ ତାକୁ ବହି ପତ୍ର ଦେଖିପାରିବେ। ଆଉ କିଏ ହବ ନହେଲା ତୁ ହେଇଯା। ଆଲୋ ଅପା ସେ ତ ଚାଲି ପାରୁନି ସେ ସେକ୍ରେଟାରୀ କଣ ହବ? ହଉ ଆଉ କିଏ ହବ ହଉ ତୁ ନହେଲା ହେଇଯା। ଆଲୋ ଅପା ସେ ତ ନୂଆ ଗଲେଟା ଘରୁ ବାହାରିନି ସେ କେମିତି ସେକ୍ରେଟାରୀ? ହଉ ତମେ ତ ତିନି ଜଣ କିଏ ବି ହେଲାନି ନହେଲା ତୁ ହେଇଯା। ଷ୍ଟାର୍ଟ। ଆଲୋ ତମର ସେକ୍ରେଟାରୀ ହବାର ନଥିଲା ତମେ କହୁଛ ମୁଁ ହେଇଯାଉଛି। ଆଲୋ ତତେ କିଏ ବାଧ୍ୟ କରିଥିଲା? ହଉ ତମେ ତିନି ଜଣ ତ କିଏ ହଉନା ନହେଲେ ତୁ ହେଇଯା ସେକ୍ରେଟାରୀ। ହଉ ଆଲୋ ତୁ କେତେ ପଢିଛୁ? MA ପଢିଛି। ହଉ MA ପଢିଛୁ ଯେ ଦିନ ହେଲେ ଗୋଟେ ରେଜିଷ୍ଟ୍ରି ଖାତାରେ ଗୋଟେ ସାଇନ୍ କରିଦେଲୁ। ଆଲୋ ତାକୁ ବି ସେ କରିଦେବ। ଆଲୋ କିଏ ସିଏ ତ ନୂଆ ବୋହୁଟା ତୁ MA ପଢିଛୁ ତୁ ଗୋଟେ ସାଇନ୍ କରିଦେ। ଆଲୋ ମୁଁ MA ପ୍ରଥମ ପାଇଛି।